ଦରକାର ଇଏ ସବୁ ପ୍ରକ୍ରିୟା ଜଳେଶ୍ୱରରୁ ରାଜଘାଟ ଭିତରେ ଥାର୍ଡ଼ ଲାଇନ୍ କାମ ଦେଖନ୍ତୁ ମାଇନର ବ୍ରିଜ୍ ପାଇଁ ଗୋଟେ କାମ ହେଉଛି ଏହା ଗୋଟେ ପ୍ରକ୍ରିୟା ଆମ କେମିତି ପ୍ରୋଗ୍ରେସ୍ ହେଉଛି ଥାର୍ଡ଼ ଲାଇନ୍ ଯେଉଁଠିକୁ ପୁରା ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଖନ୍ତୁ ଦେଖନ୍ତୁ କାମ ଚାଲିଛି ଆଇଲିଂ କାମ ଏଠି କରାହେଉଛି ଆଉ ଆର୍ଥୱାର୍କ ଫର୍ମେସନ୍ କାମ ସବୁ ହେଉଛି ଟ୍ୟାଙ୍କ ଫିଟିଂ କରାହେଉଛି ଲାଇନ୍ ପାଇଁ ଦେଖନ୍ତୁ କେମିତି ସବୁ ଚାଲିଛି କାମ କାମ ଚାଲିଛି ପୁରା ଲାଇନ୍ଟା ପୁରା କମ୍ପ୍ଲିଟ୍ ହେଲେ ଲାଇନ୍ କ୍ୟାପାସିଟି ବହୁତ ବଢ଼ିଯିବ ପୁରା ଆହୁରି ଅଧିକ ଟ୍ରେନ୍ ଚାଲିପାରିବ ଟ୍ରେନ୍ ଗୁଡ଼ା କେଉଁଠି ଡିଟେନ୍ ହେବନି କେଉଁ ଷ୍ଟେସନ୍ରେ କେଉଁ ଷ୍ଟେସନ୍ରେ ପକାଇକି ତାକୁ ବୁକ୍ କରାହେବନି ଦେଖନ୍ତୁ ରାଜଘାଟ ଆରୋ ବି କାମ ପ୍ରାୟ ସରି ଆସିଲାଣି ଆଉ ଖାଲି ଲାଷ୍ଟ ଏଣ୍ଡ ପାଖରେ ଟିକେ ବାକି ଅଛି ଇଆଡ଼ୁ ଏପରେ ଦେଖନ୍ତୁ ଆଗକୁ ସୁବର୍ଣ୍ଣରେଖା ବ୍ରିଜ୍ ଅଛି ଦେଖନ୍ତୁ କେମିତି ୱେଲ୍ ଫର୍ମେସନ୍ କରାହେଇଛି ଥାର୍ଡ଼ ଲାଇନ୍ ଯେଉଁ ବ୍ରିଜ୍ ହେବ ତା'ର ରୋଡ଼ା ପାଇଁ ଏଇଟା ସୁବର୍ଣ୍ଣରେଖା ନଦୀ ଉପରେ ଏଇଟା ଥାର୍ଡ଼ ରେଲ୍ ବ୍ରିଜ୍ଟା ହେବ ଥାର୍ଡ଼ ରେଲ୍ ଲାଇନ୍ ପାଇଁ ଏଇଟାକୁ ଟିକେ ହାଇ ଲେବୁଲ୍ କରିବା ଦରକାର ଜଳେଶ୍ୱରରୁ ବାଲେଶ୍ୱର ଭିତରେ ଏକ ବ୍ରିଜ୍ ହେବ